ଏଇଟା କିନ୍ତୁ ନାହିଁ। ଆପଣଙ୍କର ବ୍ୟାଙ୍କରେ ଆଧାର ସହିତ ମୋବାଇଲ ଲିଙ୍କ ଅଛି, ଆକାଉଣ୍ଟ ସହିତ ମୋବାଇଲ ଲିଙ୍କ ଅଛି, ଆଧାର କାର୍ଡ଼ ବି ଲିଙ୍କ ଅଛି, ପ୍ୟାନ୍ କାର୍ଡ଼ ବି ଲିଙ୍କ ଅଛି, କିନ୍ତୁ ଆସୁନାହିଁ। କିନ୍ତୁ ତାର କାରଣ ହେଉଛି ଏଇଟା, ଆପଣ ଏଇଟା କରିନାହାନ୍ତି। ତେଣୁକରି ଯଥାଶୀଘ୍ର ଏଇଟା କରିନିଅନ୍ତୁ। ଆଉ ଏଇଟା ଯଦି କରିନେଲେ, ଆପଣଙ୍କର କୌଣସି ବି ପଇସା କେହି ରଖିପାରିବେନି, ନା କାଳିଆ ପଇସା ନା ପିଏମ୍ କିଷାନ ପଇସା। ମନେ ରଖିଲେ ତ ନିଶ୍ଚିତ ଭାବରେ ସବୁ କିସ୍ତି ପାଇବେ। ଆଉ ଯଦି କରିନାହାନ୍ତି, ଏବେ କରିଦିଅନ୍ତୁ। ଆପଣଙ୍କର 15 ଦିନ ଭିତରେ ନିଶ୍ଚିତ ଭାବରେ ପଳେଇ ଆସିବ ପିଏମ୍ କିଷାନ ପଇସା। ଯେହେତୁ ଏବେ ଇଲେକ୍ସନ୍ ଅଛି, ଏବେ ଆସୁନି। ଇଲେକ୍ସନ୍ ସରୁ, ଦେଖିବେ ନିଶ୍ଚିତ ଭାବରେ ସମସ୍ତ ପିଏମ୍ କିଷାନ ପଇସା ଆପଣଙ୍କ ଖାତାକୁ ପଳେଇ ଆସିବ ଏକା ସାଙ୍ଗରେ। ଏଇଠି ଲେଖୁଛି, ଏଇଠି ଦେଖନ୍ତୁ, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରିନିଅନ୍ତୁ। ହେଲା, ଆଧାର ସଂଯୋଗ କରିଛନ୍ତି କିନ୍ତୁ ଏନ୍ ପି ସି I mapping କରିନାହାନ୍ତି। ମନେ ରଖିଲେ ତ? ବାରମ୍ବାର କହୁଛି, ଡିବିଟି ଏନାବୁଲ୍ ଆଉ ଏନ୍ ପି ସି I mapping, ଏଇଟାକୁ ନିହାତି ଭାବରେ ନିଜର ଆକାଉଣ୍ଟ ସହିତ କରିନିଅନ୍ତୁ। ତାହେଲେ ଆପଣଙ୍କର କୌଣସି ପଇସା ରହିବନି। ରହୁଛି, ନମସ୍କାର, ଧନ୍ୟବାଦ। ଆପଣ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜମା ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ ତ ମୋତେ ଇଣ୍ଟରେଷ୍ଟ ହେବ କେଉଁଠି ଖୋଜି ଖାଜିକି ଆଣିକି ଭିଡ଼ିଓ ପକାଇବାକୁ। ଆଉ କରୁନାହାନ୍ତି। ଆଉ ହଁ, ଆଉ ମତାମତ କ'ଣ ଜାଣିବାକୁ ଚାହୁଁଥିଲେ କମେଣ୍ଟଟି ବି କରିବେ। ହେଲା କି? ରହୁଛି, ଧନ୍ୟବାଦ।